ଗୋଟେ ବହୁତ ବଡ ଏକ୍ସପିରିଏନ୍ସ ମୁଁ ନଉଛି ସତରେ। ରାତି 3ଟାରେ ଆମେ ପୁରୀ ବାହାରିକି ଯାଉଛୁ, ସେଠି ସୁଟିଂ ଅଛି, ସେ ବି ସୂର୍ଯ୍ୟୋଦୟର ସିନ୍ କିଛିଟା ନିଆଯିବ, ତ ଏତେ ଭୋର ଭୋର ଯିବାକୁ ପଡ଼ୁଛି ଆଉ ବଢ଼ିଆ ଲାଗୁଛି, ଲାଗୁଛି ଯେମିତି ପିକନିକ୍ ଆମେ ଆସିଛୁ। ପୁରୀ, ଏଇଟା ପୁରୀ ସୁଟିଂ ଏଟା ପ୍ରଥମ ନା ଆଗରୁ କେବେ? ରାତି 3ଟାରୁ ଉଠି କେମିତି ଲାଗୁଛି? ରାତି 3ଟାରୁ ଉଠି ଆଜି ନିଦ ଲାଗୁନି ଦାଦା, ଆଜି ପୁରା ମାନେ ଫ୍ରେଶ ଫିଲ୍ ହେଉଛି ମୋତେ। ମୁଁ ବହୁତ ଏକ୍ସାଇଟେଡ୍ ଅଛି ସେଠି ଯାଇ କାମ କରିବା ପାଇଁ ସତରେ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ରାତି 3ଟାରୁ ଉଠିକି ସୁଟିଂ ଯାଉଛ, ମାନେ କେମିତି ଲାଗୁଛି? ଆପଣ ମାନଙ୍କର ମାଧବୀ ମହାପ୍ରଭୁ ଭଲ ରଖନ୍ତୁ। ଦି ଜଣ ଜୟ ଜଗନ୍ନାଥ କହିଛ। ଧୀରେ ଧୀରେ ସକାଳ ହେବାରେ ବସିଛି, ଧୀରେ ଧୀରେ ସକାଳ ହେଇଯାଉଛି। କେତେ ସୁନ୍ଦର ଆକାଶ, ବୋଧହୁଏ ସହରର କଂକ୍ରିଟ ଜଙ୍ଗଲ ଭିତରେ ଏମିତି ଗୋଟେ ସୂର୍ଯ୍ୟୋଦୟର ସକାଳ ଆମେମାନେ ଦେଖିନାହୁଁ।